ସିଏମ୍ସିର ମୁଖ୍ୟ ଷ୍ଟାଣ୍ଡିଂ କମିଟିରେ ବିରୋଧୀଙ୍କ ଏକଜୁଟକୁ ନେଇ କାହିଁକି ଭୟ କରୁଛି ନିଗମ? କାହିଁକି ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗ ଷ୍ଟାଣ୍ଡିଂ କମିଟିରେ କଂଗ୍ରେସ ଓ ବିଜେପିକୁ ଅଲଗା ଅଲଗା କରି ରଖାଗଲା? ଦୁର୍ନୀତିକୁ ଉଜାଗର କରିବା ଭୟରେ ଏଭଳି କରାଯାଇଛି କି? ଏଭଳି ପ୍ରଶ୍ନ କଟକ ମହାନଗର ନିଗମ ଷ୍ଟାଣ୍ଡିଂ କମିଟି ଗଠନ ସମୟରେ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଟକ ମହାନଗର ନିଗମର ଦ୍ୱିତୀୟ ଷ୍ଟାଣ୍ଡିଂ କମିଟି ବୈଠକରେ 9ଟି ଷ୍ଟାଣ୍ଡିଂ କମିଟି ମଧ୍ୟରୁ 8ଟି ସ୍ଥାୟୀ କମିଟି ଗଠନ କରାଗଲା। ସିଏମ୍ସିରେ କଂଗ୍ରେସର 8 ଜଣ ଓ ବିଜେପିର 7 ଜଣ କର୍ପୋରେଟର ରହିଛନ୍ତି। ସମସ୍ତ 8ଟି କମିଟିରେ କଂଗ୍ରେସ ଓ ବିଜେପିର ଜଣେ ଲେଖାଏଁ ସଦସ୍ୟ ରହିବା କଥା। ହେଲେ ଗୁରୁତ୍ୱ ବହନ କରୁଥିବା ସ୍ୱାସ୍ଥ୍ୟ କମିଟିରେ କଂଗ୍ରେସର କୌଣସି ସଦସ୍ୟଙ୍କୁ ସ୍ଥାନ ମିଳିନଥିବା ବେଳେ ପୂର୍ତ୍ତ କମିଟିରେ ବିଜେପିର କୌଣସି ସଦସ୍ୟଙ୍କୁ ସ୍ଥାନ ମିଳିପାରି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କିନ୍ତୁ ଏଠି ଜବରଦସ୍ତ କଂଗ୍ରେସର 7 ଜଣଙ୍କୁ ମାନେ କଂଗ୍ରେସର ଗୋଟେ ଗୋଟେ ଲେଖା ମେମ୍ବର ଦେଇକିନା ଲାଷ୍ଟରେ ଗ୍ରିଭାନ୍ସରେ କ'ଣ କରାଗଲା ନା 2 ଜଣ ମେମ୍ବରଙ୍କୁ ଜବରଦସ୍ତି ଆଡଜଷ୍ଟ କରାଗଲା। କିନ୍ତୁ ହେଲ୍ଥ କମିଟିରେ କଂଗ୍ରେସର ଗୋଟେ ଏଇଠି ଭ୍ୟାକେନ୍ସି ପଡ଼ିଛି, ବିଜେପିର ଜଣଙ୍କୁ ଦିଆହେଇଛି, ଏଠି କଂଗ୍ରେସର କାହାକୁ ଦେଲେନି। ସେଇ ଜିନିଷଟା ମୁଁ ମେୟର ସାର୍ଙ୍କୁ ପଚାରିଲି ନା ଆଜ୍ଞା ମୁଁ କହିପାରିବିନି, ସେ ଯଦି କଟକର ମେୟର ହେଇକି ଆନ୍ସରେବୁଲ୍ ନୁହେଁ ତାହେଲେ ଆନ୍ସରେବୁଲ୍ କିଏ ହେବ? ମୁଁ ସେଇ ଜିନିଷ ଖାଲି ସମସ୍ତଙ୍କୁ ତ ଆମ ଭାରତୀୟ ଜନତା ପାର୍ଟିର 7 ଜଣ ସଦସ୍ୟ ଆସୁଛନ୍ତି କର୍ପୋରେଟର ବିଜୟୀ ହେଇକି, ସେ 7 ଜଣଙ୍କୁ 7ଟା କମିଟି ରଖାହେଇଛି। କିନ୍ତୁ ଟୋଟାଲ କମିଟି ହେଉଛି 9ଟା, ତା ଭିତରୁ 2ଟି ମୁଖ୍ୟ କମିଟି ହିସାବରେ ଆମେ ଜାଣୁ, ଗୋଟେ ହେଉଛି ହେଲ୍ଥ ଆଉ ଗୋଟେ ହେଉଛି ପବ୍ଲିକ ୱାର୍କସ। ତ ହେଲ୍ଥରେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଅଛନ୍ତି, କିନ୍ତୁ ପବ୍ଲିକ ୱାର୍କସ ଯେଉଁଟା ସେଇଥିରେ ଭାରତୀୟ ଜନତା ପାର୍ଟିର ଜଣେ ବି ସଦସ୍ୟ ନାହାନ୍ତି। ଚାହିଁଥିଲେ ସେ ଜଣଙ୍କୁ ଦେଇପାରିଥାନ୍ତେ, କିନ୍ତୁ କ'ଣ ପାଇଁ ନେଇନାହାନ୍ତି ମୁଁ ଜାଣିପାରୁନି। କିନ୍ତୁ ପବ୍ଲିକ ୱାର୍କସରେ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ସେଥିରେ ଆକ୍ଟିଭ ରହିଲେନି। ଅନ୍ୟପଟେ ସିଏମ୍ସିର 9ଟି ଷ୍ଟାଣ୍ଡିଂ କମିଟି ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ଷ୍ଟାଣ୍ଡିଂ କମିଟିକୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ କର୍ପୋରେଟରମାନେ ନିର୍ବାଚିତ କରିଥିଲେ। କେବଳ ସ୍ୱାସ୍ଥ୍ୟ କମିଟି ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଅର୍ଥ, ଟିକସ, ସ୍ୱାସ୍ଥ୍ୟ, ପରିମଳ, ଲାଇସେନ୍ସ ଓ ସାଧାରଣ ଅଭିଯୋଗ ଭଳି 9ଟି ଷ୍ଟାଣ୍ଡିଂ କମିଟି ପାଇଁ ସଦସ୍ୟ ଚୟନ ହୋଇଯାଇଛନ୍ତି। ଆସନ୍ତା 2 ତାରିଖ ମଧ୍ୟରେ ସମସ୍ତ 9ଟି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ବାଚିତ ହେବେ ବୋଲି କହିଛନ୍ତି ସିଏମ୍ସି ମେୟର ଓ କମିଶନର। ନମିନେସନ୍ ହେଉଛି ସେମିତି ହେବ, ତ ନମିନେସନ୍ ହେଲା ପରେ ଆମର ଯେଉଁ 9ଟା କମିଟି ଅଛି ତା ଭିତରେ 8ଟା କମିଟି ଫାଇନାଲ ହୋଇଛି, ତା ଭିତରେ 7ଟା କମିଟି ୱିଦାଉଟ୍ କଣ୍ଟେଷ୍ଟ ହୋଇଛନ୍ତି, ଆଉ ଗୋଟେ କମିଟିରେ ଇଲେକ୍ସନ୍ ହୋଇଛି ଯେଉଁଟାକି ପବ୍ଲିକ ହେଲ୍ଥ କମିଟିଟା ଅଛି। ଗୋଟେ କମିଟିରୁ ଯେଉଁ ଫର୍ମେସନ୍ଟା କମ୍ପ୍ଲିଟ୍ ହୋଇନି ଯେଉଁଟାକି କଣ୍ଟ୍ରାକ୍ଟ କମିଟି ଅଛି, ସେଠି ଆଉଟ୍ ଅଫ୍ 3 ମେମ୍ବର୍ସ 2 ଜଣଙ୍କର ନମିନେସନ୍ ଆକ୍ସେପ୍ଟ ହୋଇଛି, 2 ଜଣ ଅଛନ୍ତି, ଆଉ ଜଣଙ୍କର ନମିନେସନ୍ଟା ଫାଇଲ୍ ହେବ ନେକ୍ସଟ ରାଉଣ୍ଡରେ ଯେଉଁଟାକି ସେକେଣ୍ଡକୁ ହେବ 3:30ରେ। ତ ସେଇଟା ନେଇକି ନେକ୍ସଟ ମିଟିଂରେ ଚେୟାରମ୍ୟାନ୍ରୁ ଇଲେକ୍ସନ୍ ବି ହେବ ଫ୍ରମ୍ ୱିଦିନ୍ ଦ କମିଟି। ଗଠନ ହେଲା ଗୋଟିଏ କମିଟି ଟି ସମାସତ ହେଲା, 7 ଜଣ ମେମ୍ବର ଜଣେ ମେମ୍ବର ଦିଆ ପାସ୍ କଥା, ଏଇଟା ପାଇଁ ଭୋଟିଂ ହକ୍ ପଡ଼ିଲା। ସେ କମିଟିରେ ଭୋଟ ହେଲା ଏବଂ ସମସ୍ତେ 55, 56, 53, 54 ଭୋଟ ପାଇଛନ୍ତି। ଯେଉଁ 7 ଜଣ ଯାକ ଜଣେ ଯିଏ ଲଢ଼ିଥିଲେ ସିଏ 10 ଖଣ୍ଡ ଭୋଟ ପାଇଛନ୍ତି, ତେଣୁ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଭୋଟ ହେଲା। କାହା ଇସାରାରେ କଟକ ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ଚୟନ କରାଯାଇଛି ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।